କାକଟପୁର ମା ମଙ୍ଗଳା ମନ୍ଦିର ଭିତରକୁ ଫୋନ ଆଲାଉ ନାହିଁ ବୋଲି ଆମେ ଟୋଟାଲି ହିଁ ଜାଣିନଥିଲୁ। ସବୁଦିନ ଭଳି ମୁଁ ସକାଳୁ ଉଠି ବ୍ରଶଟା କରିସାରିଲା ପରେ କାକଟପୁର ଯିବାର ଥିଲା ବୋଲି ଗାଧୁଆ କାର୍ଯ୍ୟକ୍ରମ ସାରିଲା ପରେ ଜଳଖିଆରେ ଆଜି ଟିକେ ବିସ୍କୁଟ ଚାହା ଖାଇଦେଇକି ମାଉସୀ ମାମା ଖୁଡି ଆମେ ସବୁ ବାହାରି ପଡିଥିଲୁ କାକଟପୁର ଯିବା ପାଇଁ। ଯେହେତୁ ମୋ ମାଉସୀଙ୍କ ପୁଅ ଆଜି ମୁକୁଳ ହବାର ଥିଲା ସେଥିପାଇଁ ଆମେ ସବୁ ସକାଳୁ ବାହାରି ପଡିଥିଲୁ କାକଟପୁର ମା ମଙ୍ଗଳାଙ୍କ ଠାଇଁ। ଗାଡିରେ ପ୍ରାୟ 30ରୁ 40 କିଲୋମିଟର ବସି ବସିକି ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମା ମଙ୍ଗଳାଙ୍କ ମନ୍ଦିର ଠାଇଁ। ସେଠି ପହଞ୍ଚି ଗୋଡାଟା ଧୁଆ ଧୁଇ କରିକି ଆମେ ଭୋଗ ଜିନିଷ ସବୁ କିଣୁଥିଲା ବେଳେ ଆମ ଏପଟର ପୂଜାରୀ ସେଠି ପହଞ୍ଚି ଯାଇଥିଲେ। ଏପଟେ ମନ୍ଦିର ଭିତରେ ଫୋନ ଆଲାଉ ନଥିଲା ବୋଲି ମୁଁ ଫୋନଟା ମାମା ଭ୍ୟାନିଟିରେ ଥୋଇ ଦେଇକି ଆମେ ପଳେଇଥିଲୁ ଭିତରକୁ। ପ୍ରାୟ ଘଣ୍ଟେ ଦେଢ ଘଣ୍ଟା ଭିତରେ ପୂଜାପୂଜି କାମ ସାରିକି ଭିତରେ ପ୍ରସାଦ ସେବନ କରିସାରିଲା ପରେ ବାହାରକୁ ଆସି ଗୋଟେ ଫଟୋ ଉଠେଇ ଦେଇକି ଆମେ ସମସ୍ତେ ବାହାରି ପଡିଥିଲୁ ଯିବା ପାଇଁ। ଆଉ ବାଟରେ ଗଲାବେଳେ ମାମୁନ ଆମର ଏଡି ଜୋରେ କାନ୍ଦିଲା ଯେ ରୋଡ ସାଇଡରେ ଗାଡିଟା ରଖିଦେଇ ତା ପାଇଁ ଗୋଟେ ମୟୂରଚନ୍ଦ୍ରକି କିଣି ଦେଇକି ଆମେ ସବୁ ଗଲାବେଳେ ଯୋଉ ଭଳିଆ ଗୁଳି ଲାଗୁଥିଲା ଆମେ ସବୁ ରହିଯାଇଥିଲୁ ଗୋଟେ ଲସି ଦୋକାନ ଠାଇ ଲସି ପିଇବୁ ବୋଲି। ଯେହେତୁ ଭାଇଙ୍କ ଦୋକାନଟା ଫାଙ୍କା ଥିଲା ବହୁତ ଶୀଘ୍ର ଭାଇ ଆମକୁ ଲସି ତିଆରି କରି ଦେଇଦେଲେ। ଏ ଖରା ଯୋଉ ଭଳିଆ ହଉଥିଲା ଥଣ୍ଡା ଥଣ୍ଡା ଲସି ଟିକେ ପିଇ ଦେଇକି ଆମେ ବାହାରି ପଡିଥିଲୁ ଘରକୁ ଯିବା ପାଇଁ। କିଛି ସମୟ ପରେ ଆମେ ଘରେ ପହଞ୍ଚି ଯାଇକି ରାତିରେ ଆଜି ଗୋଟେ ଭୋଜି ଥିଲା ବୋଲି ଆମେ ଗାଁ ଛୁଆ ସବୁ ପଳେଇଥିଲୁ ଭୋଜି ଖାଇବା ପାଇଁ। ସେଠି ଆମେ ପହଞ୍ଚିକି ପ୍ରଥମେ ଗୁପଚୁପ ଆଇସ୍କ୍ରିମ ପେଟେ ଖାଇସାରିଲା ପରେ ତାପରେ ଆମେ ସବୁ ବସି ପଡିଥିଲୁ ଖାଇବା ପାଇଁ। ଯାହା ହଉ ବହୁତ ଦିନ ପରେ ଗୋଟେ ବାହାଘରିଆ ଭୋଜି ଖିଆ ହେଲା ଆଉ।